କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ସୂଚନା ମଧ୍ୟ ଆମେ ଦେଉଥିଲୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ସମ୍ମାନ ଦେଇକି ଯାଇଛନ୍ତି ଏବଂ ତାପରେ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଥିଲେ। ତାପରେ ସେନାର ବରିଷ୍ଠ ଅଧିକାରୀ ମଧ୍ୟ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ସମ୍ମାନ ଦେବା ପରେ ପରିବାର ବର୍ଗ ଆତ୍ମୀୟ ସ୍ୱଜନ ଏହି ଜାଗାରେ ଯେଉଁମାନେ ଉପସ୍ଥିତ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଏଠି ତାଙ୍କୁ ସମ୍ମାନ ଦେଉଛନ୍ତି। ଶେଷ ସମ୍ମାନ ଦିଆଯାଉଛି ଶହୀଦଙ୍କର ଯେଉଁ ପାର୍ଥିବ ଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ସମୟରେ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ତାଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯାଉଛି। ତାପରେ ଯେଉଁ ପ୍ରସ୍ତୁତ ହୋଇ ରହିଥିବା ଗାଡ଼ିଟି ତାଙ୍କର ରହିଛି ସେହି ଗାଡ଼ିରେ ହିଁ ତାଙ୍କର ଶୋଭାଯାତ୍ରା ମାଧ୍ୟମରେ ତାଙ୍କୁ ନିଆଯିବ। ତାଙ୍କର ଜନ୍ମସ୍ଥଳୀ ଯେଉଁଭଳି ଭାବରେ ରହିଛି ଢେଙ୍କାନାଳ, ଢେଙ୍କାନାଳ ଜିଲ୍ଲାକୁ ନିଆଯିବ ଯେଉଁଠି ତାଙ୍କର ଗାଁର ଲୋକ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି, ପରିବାର ବର୍ଗ ଅପେକ୍ଷା କରିକି ରହିଛନ୍ତି। ତେଣୁ ଶେଷ ଦର୍ଶନ, ଶେଷ କୃତ୍ୟ ସେଠାରେ ମଧ୍ୟ ସମାପନ କରାଯିବ, ଶେଷ କୃତ୍ୟ ସେଠାରେ ଏବଂ ଗାଁର ଲୋକମାନେ ତାଙ୍କ ପୁଅକୁ ଦେଖିସାରିବା ପରେ ଶେଷ କୃତ୍ୟ ସମାପନ କରାଯିବ ଢେଙ୍କାନାଳ ଜିଲ୍ଲାରେ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଆଉ କିଛି ସମୟ ପରେ ଶହୀଦଙ୍କର ପାର୍ଥିବ ଶରୀରକୁ ଯେଉଁ ସମ୍ମାନର ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ଜଣକ ପରେ ଜଣେ ବରିଷ୍ଠ ଅଧିକାରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ପରେ ତାଙ୍କ ପରିବାର ବର୍ଗ, ଆତ୍ମୀୟ ସ୍ୱଜନଙ୍କ ସହ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ ସେମାନେ ସମ୍ମାନ ଦେବା ପରେ ଏ ଗାଡ଼ି, ଯେଉଁ ଗାଡ଼ି ତାଙ୍କ ପାଇଁ ସଜାଯାଇଛି, ଏ ଗାଡ଼ି ଯେଉଁ ଗାଡ଼ିରେ ନିଜର ଶେଷ ଯାତ୍ରା କରିବେ ଶହୀଦ ଯବାନ, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଯେଉଁ ଗାଡ଼ିରେ ତାଙ୍କର ପାର୍ଥିବ ଶରୀରଟି ଯିବ ତାଙ୍କର ଜନ୍ମସ୍ଥଳୀ ଢେଙ୍କାନାଳ ପର୍ଯ୍ୟନ୍ତ, ସେହି ଗାଡ଼ିଟିକୁ ସଜାଯାଇଛି। କେଉଁଭଳି ଭାବରେ ଶେଷ ସମ୍ମାନ ଦିଆଯାଇପାରିବ, କାରଣ ଆମ ପାଖରେ କେବଳ ଏତିକି କରିବାର ସାମର୍ଥ୍ୟ ରହିଛି କି ଯେଉଁ ଯବାନ ଆମ ପାଇଁ ଶହୀଦ ହୋଇଛନ୍ତି, ଯେଉଁ ଯବାନଙ୍କର ଅକସ୍ମାତ୍ ମୃତ୍ୟୁ ହୋଇଛି, ତାଙ୍କ ପାଇଁ ଆମେ ନତମସ୍ତକ ହୋଇ ତାଙ୍କୁ ସମ୍ମାନ ଦେଇପାରିବା। ତାଙ୍କର ଶେଷ ସମ୍ମାନ ସମୟରେ କୋହଭରା କଣ୍ଠରେ, ଲୁହଭରା ଆଖିରେ ଆମେ କେବଳ ତାଙ୍କୁ ଶେଷ ବିଦାୟ ଦେଇପାରିବା। ତେବେ ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଦେଖାଉଛୁ, ଯେଉଁଠି ଆଉ କିଛି ସମୟ ପରେ ଶହୀଦଙ୍କର ଯେଉଁ ପାର୍ଥିବ ଶରୀର ନେବା ପାଇଁ ଯେଉଁ ଗାଡ଼ିଟି ରହିଛି, ପ୍ରସ୍ତୁତ ହୋଇକି ରହିଛି ଶୋଭାଯାତ୍ରା ମାଧ୍ୟମରେ, ସେହି ଗାଡ଼ିଟି ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି ଏବଂ ଏହି ଗାଡ଼ି ମାଧ୍ୟମରେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ତାଙ୍କର ଜନ୍ମସ୍ଥଳୀ ଢେଙ୍କାନାଳକୁ ନିଆଯିବାର, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ କିଛି ସମୟ ପୂର୍ବରୁ, ରାଜ୍ୟପାଳ ଗଣେଶୀ ଲାଲ ଉପସ୍ଥିତ ରହିଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ, ତା ସହ ପରିବାର ବର୍ଗ, ତାଙ୍କ ଭାଇଙ୍କର ସେ କୋହଭରା ଲୁହଭରା ଆଖି ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ, ନିଜ ପରିବାରର ପୁଅକୁ, ନିଜ ଭାଇକୁ, ଯାହାକୁ 12 ବର୍ଷ ତଳେ ଦେଶ ମାତୃକାର ସେବା ପାଇଁ ସେ ପଠାଇଥିଲେ, ସେ ଭାଇଙ୍କୁ ସେ ଶେଷ ସମ୍ମାନ ଦେଉଛନ୍ତି। ଆଉ ଶେଷ ସମ୍ମାନ ଦେବା ସମୟରେ ତାଙ୍କ ଆଖି କେଉଁଭଳି ଭାବରେ ଭରିଯାଉଛି ଲୁହରେ, ସେହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ତେବେ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି, କମିଶନରେଟ୍ ପୁଲିସର ପକ୍ଷରୁ କମିଶନର ବର୍ତ୍ତମାନ ସମୟରେ ଜଣଙ୍କ ପରେ ଜଣେ ସମ୍ମାନ ଜଣାଉଛନ୍ତି ଶହୀଦଙ୍କର ପାର୍ଥିବ ଶରୀରକୁ, ଜଣଙ୍କ ପରେ ଜଣେ ସମ୍ମାନ ଜଣାଉଛନ୍ତି। ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଦେଖାଉଛୁ। ଦୀର୍ଘ ବର୍ଷର କ୍ୟାରିୟର ଯେଉଁଭଳି ଭାବରେ ରହିଥିଲା ଏବଂ ସମସ୍ତେ ଚାହୁଁଛନ୍ତି କେଉଁଭଳି ଭାବରେ ଶେଷ ଥର ପାଇଁ ଶହୀଦଙ୍କୁ ସମ୍ମାନ ଦେଇପାରିବେ, କାରଣ ଜଣେ ଶହୀଦ ଯବାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଏବଂ ଶହୀଦ ଯବାନ ଜଣେ ସମ୍ମାନ ପାଇବା ତାଙ୍କର ନିଶ୍ଚିତ ଭାବରେ ଅଧିକାର, ଏବଂ ଏ ଅଧିକାର ବର୍ତ୍ତମାନ ସରୋଜ କୁମାର ଦାସଙ୍କୁ ଦିଆଯାଉଛି ଏବଂ ଏ ସମ୍ମାନ ବର୍ତ୍ତମାନ ଶହୀଦ ଯବାନ, ଢେଙ୍କାନାଳର ପୁଅ, ଓଡ଼ିଆ ଘରର ପୁଅ ଏହି ସମ୍ମାନ ପାଉଛନ୍ତି। ଏବଂ ବର୍ତ୍ତମାନ ସମୟର ଚିତ୍ର ଆମେ ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ଜଣଙ୍କ ପରେ ଜଣେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଅଧିକାରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କଥା କୁହନ୍ତୁ, ରାଜ୍ୟପାଳଙ୍କର କଥା କୁହନ୍ତୁ, ତାଙ୍କର ଆତ୍ମୀୟ ସ୍ୱଜନଙ୍କ କଥା କୁହନ୍ତୁ, ତାଙ୍କ ପରିବାର ବର୍ଗଙ୍କ କଥା କୁହନ୍ତୁ, ଯେଉଁମାନେ ବି ଏ ଜାଗାରେ ଉପସ୍ଥିତ ଥିଲେ ସେମାନେ ସମ୍ମାନିତ କରୁଛନ୍ତି, ସମ୍ମାନ ଦେଉଛନ୍ତି ସେହି ପାର୍ଥିବ ଶରୀରକୁ ଯିଏ ଦେଶ ମାତୃକା ପାଇଁ ତ୍ୟାଗ କରୁଛି। ବର୍ତ୍ତମାନ ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଭୁବନେଶ୍ୱର କମିଶନରେଟ୍ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବର୍ତ୍ତମାନ ସମୟରେ ସମ୍ମାନ ଦେଉଛନ୍ତି ଏବଂ ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ସମ୍ମାନିତ କରାଯାଉଛି। ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ। ଆଉ କିଛି ସମୟ ପରେ ଯେଉଁ ଗାଡ଼ିଟି ପ୍ରସ୍ତୁତ ହୋଇଛି ଶହୀଦ ଯବାନଙ୍କର ମରଶରୀରକୁ ବା ପାର୍ଥିବ ଶରୀରକୁ ନେଇକି ଯିବା ପାଇଁ, ତାକୁ ନେଇ ସିଧାସଳଖ ବାହାରିବା ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଭାବରେ ଏ ଦୃଶ୍ୟ, ଯାହା ସମସ୍ତଙ୍କ ଆଖିରେ କୋହ ଆଣିଦେଇଛି, ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି, ସେହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।